ଦେଖନ୍ତୁ, ଆମେ ଆଜି ଅଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଇଏ ହେଉଛି ଅଙ୍ଗାରୀ ଜଙ୍ଗଲ ଠାରେ ଅଛୁ। ଏଠି ଯେଉଁ ଲୋକମାନେ ଆମ ସହିତ ଅଛନ୍ତି, ଏମାନେ ବୃକ୍ଷକୁ କିଭଳି ଭାବରେ ଭଲ ପାଆନ୍ତି ଏବଂ ବୃକ୍ଷ ବଞ୍ଚିଲେ ମାନବ ବଞ୍ଚିବ ଏବଂ ଜୀବଜଗତ ବଞ୍ଚିବ, ଏହି ଉଦ୍ଦେଶ୍ୟକୁ ନେଇକି ସେମାନେ ଆଜି ପବିତ୍ର ରକ୍ଷାବନ୍ଧନରେ ଇଏ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଏବଂ ତାଙ୍କର ଯେଉଁ ଗଛଙ୍କୁ ଗଛ ଠାରୁ ସେମାନେ ଯେଉଁ ପାଉଛନ୍ତି, ଯେଉଁ ଜୀବନ ବଞ୍ଚୁଛି, ଗଛ ପାଇଁ ଜୀବନ ବଞ୍ଚୁଛି, ତାକୁ ଆଶା ନେଇକି ଯେମିତି ଗୋଟେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇ ତା'ର ଭଉଣୀର ରକ୍ଷା କରିବାରେ ସାହାଯ୍ୟ କରିଥାଏ, ସେମିତି ଗଛ ଗୋଟେ ମଧ୍ୟ ଆମକୁ ସବୁବେଳେ ସାହାଯ୍ୟ କରୁଥାଏ ଏବଂ ସିଏ ସବୁ ଖରାପ ଜିନିଷକୁ ନେଇକି ଆମକୁ ଭଲ ଜିନିଷଟିଏ ପ୍ରଦାନ କରିଥାଏ। ତେଣୁ ସେହି ଉଦ୍ଦେଶ୍ୟରେ ଆଜି ସେମାନେ ରାକ୍ଷୀ ବାନ୍ଧିଛନ୍ତି। ଆମ ସହିତ ଯେଉଁ ମାଆମାନେ ରାକ୍ଷୀ ବାନ୍ଧିଛନ୍ତି ଗଛକୁ ଏବଂ କେମିତି ରାକ୍ଷୀ ବାନ୍ଧନ୍ତି ଏବଂ ପ୍ରତ୍ୟେକ ବର୍ଷ ସେମାନେ ଏହାର କେମିତି ତାଙ୍କର ଗୋଟେ ଯେଉଁ ନିଆରା ପରମ୍ପରା ସେମାନେ ପାଳନ କରନ୍ତି, ଇଏ ହେଉଛି ହିନ୍ଦୁ ଧର୍ମର ଏକ ପରମ୍ପରା ଆମେ ବୁଝିବା। ମା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ଆଜି ରାକ୍ଷୀ ବାନ୍ଧିଲେ, ଆଜିକା ଭଳି ଯେ ରାକ୍ଷୀ ବନ୍ଧନ, ତ ଆମେ ଭାଇ ହାତରେ ଯେମିତି ରାକ୍ଷୀ ବାନ୍ଧିକିରି ଭାଇଙ୍କୁ ସୁରକ୍ଷିତ ଦେଉ, ସେମିତି ଆମେ ଏବେ ଗଛରେ ଆମେ ରାକ୍ଷୀ ବାନ୍ଧିକିରି ଗଛକୁ ଆମେ ତ ସବୁ ବର୍ଷ ବାନ୍ଧି, ତ ଏ ବର୍ଷ ମଧ୍ୟ ବାନ୍ଧିଛି, ତ ଭାଇ ଆମକୁ ଯେମିତି ସୁରକ୍ଷିତ ଦିଏ ସେମିତି ଆମକୁ ଜଙ୍ଗଲ ବି ଆମକୁ ସୁରକ୍ଷିତ ରଖିଛି କିମ୍ବା ରଖିବ। ଲୋକମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବ ଯେ ଗଛକୁ ଲଗାନ୍ତୁ, ଗଛକୁ ଭଲରେ ରଖନ୍ତୁ, ଗଛ ଆମକୁ ବଞ୍ଚେଇକି ରଖିବ। ତେବେ ଗଛକୁ ଲଗେଇଲେ ଜୀବଜଗତ ବଞ୍ଚିବ ଏବଂ ଗଛ ପ୍ରତି ତାଙ୍କର ଯେଉଁ ଗୋଟେ ସ୍ନେହ ମମତା ଏବଂ ଭଲ ପାଇବା ରହିଛି, ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ? ଯେଉଁ ଗଛକୁ ଆଜି ରକ୍ଷାବନ୍ଧନରେ ଗଛ ବନ୍ଧାଯାଉଛି, ଗଛକୁ ରାକ୍ଷୀ ବନ୍ଧାଯାଉଛି ଏବଂ ବହୁତ ବଢ଼ିଆ ଖୁସି, କେତେ ଖୁସି ଲାଗୁଛି ଆଜି? ବହୁତ ଖୁସି ଲାଗୁଛି। ଏହିପରି ପ୍ରତିବର୍ଷ ହଲିପଦା କେନ୍ଦୁଡ଼ିଆ ଜଙ୍ଗଲ, ଅଙ୍ଗାରୀ ଜଙ୍ଗଲ, ଏ ଜଙ୍ଗଲରେ ରାକ୍ଷୀ ବନ୍ଧନ କରାଯାଏ, ଆଉ ପ୍ରତିବର୍ଷ ପ୍ରାୟ ମୁଁ ଆସିକି ରାକ୍ଷୀ ବନ୍ଧନ କରେ, ଆଉ ସେଥିପାଇଁ ଆମର ଉପସ୍ଥିତ କେନ୍ଦୁଡ଼ିଆ ହଲିପଦା ଗ୍ରାମବାସୀମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ସେମାନେ ସବୁ ଏଇ ଜଙ୍ଗଲ ରକ୍ଷା କରିଛନ୍ତି, ଆଉ ମଧ୍ୟ ଏ ଜଙ୍ଗଲକୁ ଏ ଜଙ୍ଗଲ ପ୍ରାୟ ହେଇଗଲା 30-40 ବର୍ଷ ହବ। ଏମିତି ଗଛଲତା ସବୁ ସୁରକ୍ଷିତ ଭାବରେ ଅଛନ୍ତି? ଏଗାରେ ସେତେବେଳେ ସବୁ ଦାନ୍ତକାଠି ଭଳିଆ ଥିଲା, ଯେତେବେଳେ ବାବୁ ଘର ନାଖରାଜ ଥିଲା ସେତେବେଳେ ଦାନ୍ତକାଠି ଭଳିଆ ଗଛ ଗୁଡ଼ାକ ଥିଲା, ଏଇ ଗ୍ରାମବାସୀ ହଳଦୀପଦା କେନ୍ଦ୍ରୀୟ ବାଲା ରକ୍ଷା କରିକି ୟାକୁ ସବୁ ବଢ଼େଇଛନ୍ତି। ତେଣୁ ଜଙ୍ଗଲରେ ବୃକ୍ଷ ହେଉଛି ମନୁଷ୍ୟର ଜୀବନ ଏବଂ ଜୀବ ପ୍ରାଣୀ ସମସ୍ତଙ୍କର ଜୀବନ, ଏଇ ଇଏକୁ ସମସ୍ତେ ରକ୍ଷା କରିବା ଉଚିତ ଏବଂ ଏଇ ଇଏକୁ ନେଲେ ଜୀବନରେ ସମସ୍ତେ ବଞ୍ଚିପାରିବେ, ଶ୍ୱାସର ନେଲେ ତେଉ ବଞ୍ଚିପାରିବେ। ତେବେ ଗଛକୁ ଯେଭଳିଆ ସୁରକ୍ଷିତ ଦେଲେ ଆମେ ସୁରକ୍ଷିତ ରହିବୁ, ଏଇ କଥା ସେ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ଆଜି ଭଳିଆ ପବିତ୍ର ଦିନରେ ଯେଉଁ ରକ୍ଷାବନ୍ଧନ ଚାଲିଛି, ଭାଇମାନଙ୍କୁ ଲୋକମାନେ ରକ୍ଷା ବାନ୍ଧୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଆଜି ସେମାନେ ସେମିତି ଗଛକୁ ରାକ୍ଷୀ ବାନ୍ଧିଛନ୍ତି ଏବଂ ତାଙ୍କ ମନରେ ଅନେକ ଖୁସି ଅଛି। ଆମ ସହିତ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ? ଆଜି ଯେଉଁ ଦେଖନ୍ତୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିଛନ୍ତି, ଆକୁ ନେଇକି କେତେ ଖୁସି ଅଛନ୍ତି? ଦେଖନ୍ତୁ, ବହୁତ ଖୁସି ଏବଂ ଏଇଟା ଆଜିର ନୁହେଁ, ଅନେକ ଦିନରୁ ଆମ ଗାଁରେ 3ଟି ଗାଁ ମିଶିକି କେନ୍ଦୁଡ଼ିଆ, ମାର୍କୁଣ୍ଡି ଏବଂ ହଳଦୀପଦାର ଗ୍ରାମର ଲୋକମାନେ ମିଶିକି ଏହାକୁ ପାଳନ କରୁଛନ୍ତି, ଗୋଟେ ଅନନ୍ୟ ନିଆରା ପରମ୍ପରା। ଏବଂ ଜଙ୍ଗଲ ସମ୍ପଦ ହେଉଛି ପ୍ରକୃତିର ଏକ ଅନନ୍ୟ ଦାନ, ଯାହାକି ଆମର ଜୀବଜଗତ, ଗଛଲତା, ପଶୁପକ୍ଷୀ ସମସ୍ତେ ପରସ୍ପର ପ୍ରତି ନିର୍ଭରଶୀଳ, ଜଣକ ବିନା ଅନ୍ୟ ଜଣେ ବଞ୍ଚିବା ଅସମ୍ଭବ। ତେଣୁ ବର୍ତ୍ତମାନ ଯେମିତି ପରିସ୍ଥିତି ସୃଷ୍ଟି ହେଲାଣି, ଗ୍ଲୋବାଲ୍ ୱାର୍ମିଂ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ତେଣୁ ଆମର ବର୍ତ୍ତମାନ ଜୀବଜଗତ, ପଶୁପକ୍ଷୀ ସବୁ ଧ୍ୱଂସାଭିମୁଖୀ ହେଲେଣି। ତେଣୁ ବର୍ତ୍ତମାନ ଆମକୁ ସଂକଳ୍ପ ନେବା ପାଇଁ ପଡ଼ିବ ଏବଂ ଆମର ଯୁବପିଢ଼ିମାନଙ୍କୁ ଆଗେଇ ଆସିବା ପାଇଁ ପଡ଼ିବ। ତେଣୁକରି ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ, ସଚେତନତା ଗୋଟେ କାର୍ଯ୍ୟକ୍ରମ କରୁଛୁ, ଏଇ ରକ୍ଷାବନ୍ଧନ ମାଧ୍ୟମରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଆଗେଇ ଆସନ୍ତୁ, ଗଛଲତା, ଜୀବଜନ୍ତୁ ଏସବୁକୁ ରକ୍ଷା କରନ୍ତୁ। ଏବଂ ଆମର ମୟୂରଭଞ୍ଜରେ ଯେମିତି ଶିମିଳିପାଳ ଏକ ବହୁତ ପ୍ରସିଦ୍ଧ ଜଙ୍ଗଲ ଏବଂ ବିଶ୍ୱ ପ୍ରସିଦ୍ଧ, ଏବଂ ସେଠି ବ୍ୟାଘ୍ର ପ୍ରକଳ୍ପ ଅଭୟାରଣ୍ୟ ରହିଛି, କିନ୍ତୁ କିଛିଦିନ ପୂର୍ବରୁ ସେଠି ବହୁତ ଅସୁବିଧା, ଗଛଲତା ସବୁ ନଷ୍ଟ ହେବାକୁ ଆସିଲାଣି। ତେଣୁ ଆମେ ବର୍ତ୍ତମାନ ସେଇଟା ସଚେତନତା ସୃଷ୍ଟି କରୁଛୁ, ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ପରମ୍ପରା ସୃଷ୍ଟି କରୁଛୁ ଯେ ସମସ୍ତେ ଆଗେଇ ଆସିବେ, ଆମ ଦେଖିକି ମଧ୍ୟ ଅନ୍ୟମାନେ ଏଇଭଳି ପଦକ୍ଷେପ ନେବେ ଏବଂ ଜଙ୍ଗଲ ସମ୍ପଦକୁ ବଞ୍ଚେଇକି ରଖିବେ। ତେବେ ଜଙ୍ଗଲ ସମ୍ପଦକୁ ବଞ୍ଚେଇ ରଖିବାର ଏମାନଙ୍କର ମୂଳ ଉଦ୍ଦେଶ୍ୟ ଏବଂ ଏମାନଙ୍କ ମନ ଭିତରେ ଗୋଟେ ଅନେକ ପ୍ରକାରର ଖୁସି ଦେଖିବାକୁ ମିଳିଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସମାଜସେବୀ ଅଛନ୍ତି, ସିଏ ପ୍ରତ୍ୟେକ ବର୍ଷ
ଗଛକୁ ଭାଇ ବୋଲି ଭାବନ୍ତି ଏବଂ ଗଛକୁ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ତାଙ୍କର ଯେଉଁ ଗୋଟେ ରହିଛି ହିନ୍ଦୁ ଧର୍ମର ପରମ୍ପରା ଇଏ ଗୋଟେ ରକ୍ଷାବନ୍ଧନ କେତେ ପବିତ୍ର ଦିନ ଆଜି ଆଉ ସେ ପବିତ୍ର ଦିନରେ ଆଜି ବୃକ୍ଷ ହିଁ ଜୀବନ ଏହି ସଂକଳ୍ପକୁ ନେଇକି ଏମାନେ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିଛନ୍ତି ଆମେ ତାଙ୍କୁ ପଚାରି ବୁଝିବା କ'ଣ କହିବେ ଭାଇ ଆଜି ଯେଉଁ ଦିନରେ କେତେ ଖୁସି ଅଛନ୍ତି ଆପଣ? ମୁଁ ତ ବହୁତ ଖୁସି କିନ୍ତୁ ଚିନ୍ତା ଲାଗେ ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଚାଲିଲାଣି ଏବଂ ସନ୍ଷ୍ଟ୍ରୋକ୍ ଯେଉଁ ଆମର ଦାଦା ବୁଢ଼ାବାପା ସମୟରେ ସନ୍ଷ୍ଟ୍ରୋକ୍ ମାନେ କ'ଣ ଜାଣିନଥିଲେ କିନ୍ତୁ ବର୍ତ୍ତମାନ ଯୁଗର ପିଲାମାନେ ସନ୍ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି, ଲୋକମାନଙ୍କର ମୃତ୍ୟୁ ହେଉଛି। ଯଦି ଆମେ ଦେଖାଯାଏ ତାହେଲେ ଆମକୁ ସଚେତନତା ସୃଷ୍ଟି କରିବା, ଜଙ୍ଗଲ ରକ୍ଷା କରିବା, ଜଙ୍ଗଲ ସୃଷ୍ଟି କରିବା, ଏ ସଚେତନତା ବାର୍ତ୍ତା ନିଶ୍ଚିତ ଏ ଗୋଟେ ପରମ୍ପରା ସୃଷ୍ଟି କରି ଗୋଟେ ମାଧ୍ୟମ ଆମେ ବାଛିଛୁ। ତ ଏ ଅଞ୍ଚଳରେ ଆମେ ଗୋଟେ ଜଙ୍ଗଲ ସାମୁଖ୍ୟ ଗଠନ କରିଛୁ ଏବଂ ଜଙ୍ଗଲ ସାମୁଖ୍ୟ ମାଧ୍ୟମରେ ବହୁତ ଲୋକଙ୍କୁ ଯେମିତି ଏ ବାର୍ତ୍ତା ପହଞ୍ଚି ପାରୁ ଯେ ଯେମିତି ଜଣେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଦୀର୍ଘ କାମନା କରିଥାଏ, ଦୀର୍ଘ ଜୀବନ କାମନା କରିଥାଏ ଏବଂ ଭାଇଠୁ ସୁରକ୍ଷା ପାଇବା ପାଇଁ ଆଶା କରିଥାଏ, ସେହିଭଳି ଆଜି ଆମେ ସେହି ଚିନ୍ତାଧାରା ରଖି ଗଛରେ ରାକ୍ଷୀ ବାନ୍ଧିଛୁ। ଉଭୟ ପରସ୍ପର ପରିପୂରକ ହେବା ପାଇଁ ଚାହୁଁଛୁ, କାରଣ ଏ ପୃଥିବୀ ବା ଏ ଜୀବଜଗତ ତିଷ୍ଠିବ ଯଦି କେବଳ ଗଛର ସଂଖ୍ୟା ଆମେ ବଢ଼େଇବା, ନୂତନ ଗଛ ସୃଷ୍ଟି କରିବା ଏବଂ ଗଛ ଯେଉଁ ନଷ୍ଟ ହେଉଛି ତାକୁ ନଷ୍ଟରୁ ଆମେ ତାକୁ ରକ୍ଷା କରିପାରିବା କେବଳ ଜନସାଧାରଣଙ୍କ ସହଯୋଗ ଏବଂ ସଚେତନତା ଆବଶ୍ୟକ ନିଶ୍ଚିତ। ଏବେ ଦେଖନ୍ତୁ ଜଙ୍ଗଲରେ ନିଆଁ ଲାଗୁଛି, କୃତ୍ରିମ ଉପାୟରେ ନିଆଁ ଲଗା ହେଉଛି ଏବଂ ପ୍ରାକୃତିକ ଉପାୟରେ ବି ନିଆଁ ଲାଗୁଛି, ତେଣୁ ସେଗୁଡ଼ାକୁ ସବୁ ଅଟକାଇବା ପାଇଁ ସେମାନଙ୍କୁ ଯେଉଁ ଅସାମାଜିକ ବ୍ୟକ୍ତିମାନେ ନଷ୍ଟ କରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆମେ ଏଇ ଗୋଟେ ନିଆରା ମାଧ୍ୟମ ବାଛିଛୁ। ଏଠି ଜଣେ ଆମର ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? ଏ ଲକ୍ଷ୍ୟ ନିଶ୍ଚିତ ଯେ ନୂତନ ଗଛ ସୃଷ୍ଟି କରିବା, ଜଙ୍ଗଲ ସୃଷ୍ଟି କରିବା ଏବଂ ଯେଉଁ ଏକ୍ଜିଷ୍ଟିଂ ଜଙ୍ଗଲ ଅଛି ତାକୁ ସୁରକ୍ଷା ଦେବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ଆମ ଗହଣରେ ଅଛନ୍ତି ଜଣେ ଶିକ୍ଷାବିତ୍, ମୋର ସାନ ଭାଇ ଶ୍ରଦ୍ଧେୟ, ଏବଂ ସିଏ ବହୁତ ଏଇଟାକୁ ଇନିସିଏଟ୍ ନେଇଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷକ, ସିଏ ମଧ୍ୟ ଏଇଟାକୁ ବହୁତ ଭାବେ ଇନିସିଏଟ୍ ନେଇଛନ୍ତି। ଏହା ନିଶ୍ଚିତ ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା, ପରମ୍ପରା ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ଆମେ ବୃହତ ଆକାରରେ ପଦକ୍ଷେପ ନେଇଛୁ ଏବଂ ରାସ୍ତା କଡ଼ରେ ଯାଉଥିବା ଲୋକମାନେ ମଧ୍ୟ ଆମ ପରମ୍ପରା ଆମେ ଯେଉଁ ସିଷ୍ଟମରେ କରୁଛୁ ସେଥିରେ ସମସ୍ତେ ଆକୃଷ୍ଟ ହେଉଛନ୍ତି, ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। ତେବେ ଏଇ ଆଜି ଯେଉଁ ଏଇ ପବିତ୍ର ରକ୍ଷାବନ୍ଧନରେ ଜଙ୍ଗଲ ରକ୍ଷା ଜୀବନ ରକ୍ଷା ଇଏ ଯେଉଁ ଗୋଟେ ଅଭିଯାନ ରହିଛି ଏବଂ ଜଙ୍ଗଲକୁ ରକ୍ଷା କଲେ ଆମେ ଜୀବଜଗତ ସାରା ଜୀବଜଗତ ରକ୍ଷା ପାଇବ ଏବଂ ବୃକ୍ଷ ହିଁ ଜୀବନ ଏହି ଉଦ୍ଦେଶ୍ୟ ନେଇକି ସେମାନେ ଗଛ ଏବଂ ଜଙ୍ଗଲର ଦୀର୍ଘାୟୁ କାମନା କରିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।